ବହୁ ବର୍ଷ ପୂର୍ବେ, ଏକ ଛୋଟ ଗାଁରେ ଏକ ରହସ୍ୟମୟ ଝରଣା ଥିଲା, ଯାହାକୁ ଲୋକେ ସମୟର ଝରଣା ବୋଲି କହୁଥିଲେ। ଗାଁବାସୀଙ୍କ ବିଶ୍ୱାସ ଥିଲା ଯେ ଯେଉଁ ବ୍ୟକ୍ତି ଏହି ଝରଣାର ପାଣି ପିଇବ, ସେ ସମୟର ପ୍ରକୃତ ମୂଲ୍ୟ ବୁଝିପାରିବ। ଦିନେ, ଅର୍ଜୁନ ନାମକ ଜଣେ ଯୁବକ ସେହି ଝରଣା ପାଖକୁ ଆସିଲା। ସେ ତା'ର ସମୟ ନଷ୍ଟ କରିବା ପାଇଁ ଗାଁରେ ପରିଚିତ ଥିଲା। ସେ ବିଳମ୍ବରେ ଉଠୁଥିଲା, କାମକୁ ପଛକୁ ଠେଲି ଦେଉଥିଲା ଏବଂ ସବୁବେଳେ କହୁଥିଲା, ଆସନ୍ତାକାଲି କରିଦେବି। ଅର୍ଜୁନ ଝରଣାର ପାଣି ପିଇବା ମାତ୍ରେ ଚମକି ଉଠିଲା। ହଠାତ୍ ସେ ଦୁଇଟି ଦୃଶ୍ୟ ଦେଖିଲା। ପ୍ରଥମ ଦୃଶ୍ୟରେ ସେ ପୂର୍ବ ଭଳି ସବୁ କାମ ପଛକୁ ଠେଲୁଥିଲା। ବର୍ଷ ପରେ ବର୍ଷ କଟିଗଲା, ସୁଯୋଗଗୁଡ଼ିକ ହାତଛଡ଼ା ହୋଇଗଲା, ସାଙ୍ଗମାନେ ଦୂରେ ଚାଲିଗଲେ ଏବଂ ତା'ର ସ୍ୱପ୍ନଗୁଡ଼ିକ ଅଧୁରା ରହିଗଲା। ସେ ଅନୁତାପ କଲା, କିନ୍ତୁ ସମୟକୁ ପଛକୁ ଫେରାଇ ପାରିଲା ନାହିଁ। ଦ୍ୱିତୀୟ ଦୃଶ୍ୟରେ ସେ ପ୍ରତ୍ୟେକ ଦିନକୁ ସଦୁପଯୋଗ କରୁଥିଲା। ସେ ନୂତନ କୌଶଳ ଶିଖୁଥିଲା, ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା, ନିଜ ଲକ୍ଷ୍ୟ ପାଇଁ ପରିଶ୍ରମ କରୁଥିଲା ଏବଂ ପରିବାର ସହ ମୂଲ୍ୟବାନ ସମୟ ବିତାଉଥିଲା। ତା'ର ଜୀବନ ସଫଳତା ଏବଂ ସୁନ୍ଦର ସମ୍ପୃକ୍ତିରେ ପରିପୂର୍ଣ୍ଣ ଥିଲା। ଦୃଶ୍ୟଗୁଡ଼ିକ ଅଦୃଶ୍ୟ ହୋଇଗଲା ଏବଂ ଝରଣାରୁ ଏକ ସ୍ୱର ଶୁଣାଗଲା, ସମୟ ହେଉଛି ସେହି ଧନ ଯାହା ସମସ୍ତଙ୍କୁ ସମାନ ଭାବରେ ମିଳେ। ଥରେ ଖର୍ଚ୍ଚ ହୋଇଗଲେ ଏହା କେବେ ଫେରି ଆସେନି। ଅର୍ଜୁନ ପରିବର୍ତ୍ତିତ ମନୋଭାବ ସହ ଗାଁକୁ ଫେରିଲା। ସେ ସକାଳେ ଶୀଘ୍ର ଉଠିବା, ଦିନର ଯୋଜନା କରିବା ଏବଂ ଠିକ୍ ସମୟ ଅପେକ୍ଷା ନକରି କାମ ଆରମ୍ଭ କରିବା ଶିଖିଲା। ବର୍ଷ ପରେ ସେ ଜଣେ ସଫଳ ବ୍ୟକ୍ତି ହେଲା। ସେ ସବୁଠାରୁ ବୁଦ୍ଧିମାନ କିମ୍ବା ଶକ୍ତିଶାଳୀ ନଥିଲା, କିନ୍ତୁ ସେ ସମୟକୁ ସମ୍ମାନ କରିବା ଜାଣିଥିଲା। ଯେତେବେଳେ ଲୋକେ ତାକୁ ସଫଳତାର ରହସ୍ୟ ପଚାରୁଥିଲେ, ସେ ହସି କହୁଥିଲା, ପ୍ରତ୍ୟେକ ଦିନ ଝରଣାର ଏକ ଉପହାର। ଏହା ବହିଯିବା ପୂର୍ବରୁ ଏକ ସଦୁପଯୋଗ କର। ତ ଆଜିର ନୀତି ଶିକ୍ଷା କ'ଣ ହେଉଛି? ଏଥିରୁ କ'ଣ ଜାଣିଲେ ଆମେ? ଯେ ନୀତି ଶିକ୍ଷା ହେଉଛି, ସମୟ ହେଉଛି ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ। ଟଙ୍କା ପରି ଏହାକୁ ପୁଣି ଅର୍ଜନ କରାଯାଇପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ସଦୁପଯୋଗ କରନ୍ତୁ। ଧନ୍ୟବାଦ।